ଜୟ ଜଗନ୍ନାଥ। ଶୁଭ ସକାଳ। ଆଜି ଅକ୍ଟୋବର ମାସ 2 ଗାନ୍ଧୀ ଜୟନ୍ତୀ। ଆଜି ଦିନଟି ସମସ୍ତଙ୍କ ପାଇଁ ସୁଖମୟ ମଙ୍ଗଳମୟ ହେଉ, ଏହା ମୋର ପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ସମସ୍ତଙ୍କୁ ମୋର ପ୍ରଣାମ। ଆରମ୍ଭ କରିବା ଆଜିର ପଞ୍ଜିକା। କ'ଣ ରହିଛି ଆଜିର ବାକ୍ୟ? ଅଦ୍ୟତା 2/10/2024 ମସିହା, କନ୍ୟା 18 ଦିନ, ଆଶ୍ୱିନ ମାସ, ଅମାବାସ୍ୟା ବୁଧବାର। ଅମାବାସ୍ୟା ରାତ୍ରି 12:19, ଉତ୍ତରା ଫାଲ୍ଗୁନୀ ଦିବା 12:13, କନ୍ୟା ଚନ୍ଦ୍ର 60 ଦଣ୍ଡ ଅହୋରାତ୍ର, ସୂର୍ଯ୍ୟୋଦୟ 5:30:58, ସୂର୍ଯ୍ୟାସ୍ତ 5:30:21। ଯୋଗିନୀ ଐଶାନ୍ୟ, ରାତ୍ରି 12:19 ଗତେ ପୂର୍ବେ, ମୃତେ ଦିବା 12:19 ମଧ୍ୟେ, ଏକପାଦ ପୁଷ୍କର ଦୋଷ। ମାଛ ମାଂସ ଖାଇବା ମନା, ଖାଇଲେ ମହାପାପ। ଆଜି ଅମୃତ ବେଳା ସକାଳ 8:02, 11:10 ମଧ୍ୟ। ଇଏ ତ ଥିଲା ଆଜିର ପଞ୍ଜିକା। ଆସନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ମେଷ ରାଶିର ବ୍ୟକ୍ତିବିଶେଷମାନେ। ଷଷ୍ଠ ଚନ୍ଦ୍ର ଏବଂ ରବିଚନ୍ଦ୍ର ଉଭୟ ନକ୍ଷତ୍ର ଭୋଗ ହେଉଥିବାରୁ ରୋଗ, ଋଣ, ଦୁଃଖ, ଶୋକ, କ୍ଲେଶ, ଅବସାଦ ଏବଂ ପୂର୍ବରୁ ହେଉଥିବା କ୍ଷତିର ଭରଣା କରିବା କିଛି ମାତ୍ରାରେ ସମର୍ଥ ହୋଇଯିବେ। ଶତ୍ରୁମାନଙ୍କର ମିତ୍ରତାର ହାତ ବଢ଼ାଇବେ ଏବଂ ଆପଣମାନେ ବ୍ୟକ୍ତି ମହୋତ୍ସବର ଶକ୍ତି ରହିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ ଏବଂ କର୍ମରେ ସଫଳତା ଓ ଉଚ୍ଚ ସମ୍ମାନ ପାଇବେ। ଉଚ୍ଚ ପଦବୀ ମଧ୍ୟ ହାସଲ କରିବେ। ଯେଉଁମାନଙ୍କର ଆଶ୍ୱିନ କୃତ୍ତିକା ମେଷ, ସେମାନେ ଉପକୃତ ହେବେ। ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 6। ପ୍ରଭୁ ହନୁମାନଙ୍କୁ ଆରାଧନା କଲେ ଆପଣ ବିଶେଷ ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶିର ବ୍ୟକ୍ତିବିଶେଷମାନେ। ଘାତ ଚନ୍ଦ୍ର, ଅମାବାସ୍ୟା ତିଥି ଏବଂ ଦିବା 12:23 ପରେ ଘାତ ଚନ୍ଦ୍ର ଯୋଗୁଁ ମାନ ସମ୍ମାନ ହାନି, ମାନସିକ ଦୁଶ୍ଚିନ୍ତା, ପରିବାରର ମନମାଳିନ୍ୟ ଏବଂ ଇତର ଜଣଙ୍କ ଠାରୁ ଅପମାନ ପାଇବେ। ସନ୍ତାନମାନଙ୍କର ଶିକ୍ଷା, ଦୀକ୍ଷା, ଚାଲିଚଳନ, କର୍ମକୁ ନେଇ ଚିନ୍ତିତ ହେବେ ଏବଂ ପିତାମାତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଉପୁଜିବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଅତି ଉତ୍ତମ ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ତୁଳନାରେ ଅପବ୍ୟୟ ଅଧିକ ହେବ। କର୍ମରେ ବିଫଳତା, ସହକର୍ମୀଙ୍କ ଉପହାସର ପାତ୍ର ହେବେ। ଯେଉଁମାନଙ୍କ ରୋହିଣୀ ବୃଷ, ସେମାନେ ସତର୍କ ରହିବେ। ଶୁଭ ରଙ୍ଗ କଫି, ଶୁଭ ସଂଖ୍ୟା 12। ମା କମଳାଙ୍କୁ ଆରାଧନା କଲେ ଆପଣ ବିଶେଷ ଶୁଭଫଳ ପ୍ରାପ୍ତ ହେବ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ। କୃଷ୍ଣ ପକ୍ଷର ଚତୁର୍ଥ ଚନ୍ଦ୍ର ବୁଧବାର ଯୋଗୁଁ ଗୁରୁଜନଙ୍କ କୃପା, କ୍ଷମତାଶାଳୀ ବ୍ୟକ୍ତିଙ୍କ ସହାୟତା ଏବଂ ରାଜନୈତିକ ବ୍ୟକ୍ତିଙ୍କର ଶୁଭ ଦୃଷ୍ଟିରେ ରହିବେ। ଉଚ୍ଚ ସମ୍ମାନ, ଉଚ୍ଚ ପଦବୀ ପ୍ରାପ୍ତ ହେବ ଏବଂ ମହତ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ କରିବେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଉତ୍ତମ ହେବ। କର୍ମରେ ସଫଳତା, ସହକର୍ମୀଙ୍କ ସହାୟତାରେ ପାତ୍ର ହେବେ। ଯେଉଁମାନଙ୍କର ଆଦ୍ରା ମିଥୁନ, ସେମାନେ ଉପକୃତ ହେବେ। ଶୁଭ ରଙ୍ଗ ମେରୁନ୍, ଶୁଭ ସଂଖ୍ୟା 12। ମା ଛିନ୍ନମସ୍ତାଙ୍କୁ ଆରାଧନା କଲେ ଆପଣ ବିଶେଷ ଶୁଭଫଳ ପ୍ରାପ୍ତ ହେବ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ। ଘାତ 12 ଏବଂ ତୃତୀୟ ଚନ୍ଦ୍ର ଯୋଗୁଁ ଘାତ 12ର ପ୍ରଭାବ ରହିବ ନାହିଁ। ମନରେ ଉତ୍ସାହ ଓ ଉଦ୍ଦୀପନା, ପରିବାରରେ ସୁଖ ଶାନ୍ତି। ସ୍ୱଜନ ପରିଜନରେ ସୁସମ୍ପର୍କ ଓ ଭାଇ ଭଉଣୀଙ୍କର ସାହାଯ୍ୟ ସହଯୋଗ ମିଳିବ।
ବାଣିଜ୍ୟ ବ୍ୟବସାୟ ଓ ପରିବହନରେ ଆୟ ଉତ୍ତମ ହେବ ଏବଂ ପୂର୍ବରୁ ହୋଇଥିବା କ୍ଷତିର ଭରଣା କରିବେ କିଛି ମାତ୍ରାରେ ସମର୍ଥ ହେବେ। କର୍ମରେ ଆଶାଠାରୁ ଅଧିକ ସଫଳତା ଓ ସମସ୍ତ କର୍ମର ଆପଣଙ୍କର କାର୍ଯ୍ୟଦକ୍ଷତା ପ୍ରକାଶ ପାଇବ। ଯେଉଁମାନଙ୍କର ଅଶ୍ଳେଷା କର୍କଟ ସେମାନେ ଉପକୃତ ହେବେ। ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 5। ମା ମାତଙ୍ଗୀକୁ ଆରାଧନା କଲେ ଆପଣ ବିଶେଷ ଶୁଭ ଫଳ ପ୍ରାପ୍ତ ହେବ। ସିଂହ ରାଶିର ବ୍ୟକ୍ତିବିଶେଷ ମାନେ କୃଷ୍ଣ ପକ୍ଷର ଦ୍ୱିତୀୟ ଚନ୍ଦ୍ର ଅମାବାସ୍ୟା ତିଥି ଯୋଗୁଁ ଧନ କ୍ଷତି, ମାନସିକ ଅସ୍ଥିରତା, ପରିବାରରେ ମନୋମାଳିନ୍ୟ, ମୂଲ୍ୟବାନ ପଦାର୍ଥ ନଷ୍ଟ କିମ୍ବା ହଜିଯାଇପାରେ। ବାଣିଜ୍ୟ ବ୍ୟବସାୟ ଓ ପରିବହନରେ ଆୟ ତୁଳନାରେ ବଦ ଖର୍ଚ୍ଚ, ଅଧିକ ଖର୍ଚ୍ଚ ଏବଂ କର୍ମରେ ବିଫଳତା, ସମ୍ମାନ ହାନି ଓ ବହୁ ସମସ୍ୟା ଦେଖାଦେବ। ଯେଉଁମାନଙ୍କର ଉତ୍ତରା ଫାଲ୍ଗୁନୀ ସିଂହ ସେମାନେ ସତର୍କ ହେବେ। ଶୁଭ ରଙ୍ଗ ସିଲଭର, ଶୁଭ ସଂଖ୍ୟା 3। ମା ମାଣିକେଶ୍ୱରୀଙ୍କୁ ଆରାଧନା କଲେ ଆପଣ ବିଶେଷ ଶୁଭ ଫଳ ପ୍ରାପ୍ତ ହେବ। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ଶ୍ରୀ ଚନ୍ଦ୍ର ବୁଧବାର ଯୋଗୁଁ ଧନ, ମାନ, ସମ୍ମାନ, ଲକ୍ଷ୍ମୀଙ୍କର କୃପା, ସ୍ୱଜନରେ ସୁସମ୍ପର୍କ, ପରିବାରରେ ସୁଖ ଶାନ୍ତି ଏବଂ ଚାଲିଚଳନ, ବ୍ୟବହାର, କଥାବାର୍ତ୍ତାରେ ମାର୍ଜିତ, ସର୍ବଜନ ଆଦୃତ ହେବ। ବାଣିଜ୍ୟ ବ୍ୟବସାୟ ପରିବହନରେ ଆୟ ଯାହା ହେଲେ ମଧ୍ୟ ମନରେ ଆତ୍ମସନ୍ତୋଷ ଓ ଆତ୍ମତୃପ୍ତି ରହିବ। ବ୍ୟବସାୟ ଶାଖା ବଢ଼ାଇବା ପାଇଁ ଉଦ୍ୟମ କରିବେ। କର୍ମରେ ସ୍ୱଳ୍ପ ପରିଶ୍ରମରେ ଅଧିକ ସଫଳତା ଓ ସମ୍ମାନ ପାଇବେ। ଯେଉଁମାନଙ୍କର ଚିତ୍ରା କନ୍ୟା ସେମାନେ ଉପକୃତ ହେବେ। ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 8। ଭଗବାନ ବିଷ୍ଣୁଙ୍କୁ ଆରାଧନା କଲେ ଆପଣ ବିଶେଷ ଶୁଭ ଫଳ ପ୍ରାପ୍ତ ହେବେ। ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ଦ୍ୱାଦଶ ଚନ୍ଦ୍ର ଯୋଗୁଁ ଅପବ୍ୟୟ, ଅପବାଦ ଏବଂ ଅପଯଶରୁ ମୁକ୍ତ ହେବେ ଏବଂ ସମସ୍ତ କର୍ମରେ ସୁଚିନ୍ତିତ ପଦକ୍ଷେପ ନେବେ। ମନରେ ଦୁଶ୍ଚିନ୍ତା, ଦୁର୍ଭାବନା, ହତୋତ୍ସାହ ଭାଗ ଅପସରିଯିବ। ବାଣିଜ୍ୟ ବ୍ୟବସାୟ ଓ ପରିବହନରେ ଆୟ ଉତ୍ତମ ହେବ। ଆୟର କିଛି ଅଂଶ ସଞ୍ଚୟରେ ବିନିଯୋଗ ହେବ। କର୍ମରେ ସଫଳତା ଓ ସମସ୍ତ କଷ୍ଟସାଧ୍ୟ ଆଜି ଆପଣଙ୍କ ପାଇଁ ସହଜ ହୋଇଯିବ। ଯେଉଁମାନଙ୍କର ଚିତ୍ରା ତୁଳା ସେମାନେ ଉପକୃତ ହେବେ। ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 6। ମା ଗାୟତ୍ରୀଙ୍କୁ ଆରାଧନା କଲେ ଆପଣ ବିଶେଷ ଶୁଭ ଫଳ ପ୍ରାପ୍ତ ହେବେ। ବିଛା ରାଶିର ବ୍ୟକ୍ତିବିଶେଷ ମାନେ ଏକାଦଶ ଚନ୍ଦ୍ର ଏବଂ ରବିଚନ୍ଦ୍ର ଉଭୟରେ ନକ୍ଷତ୍ର ଭୋଗ ହେଉଥିବାରୁ ଧନ ସମ୍ପଦ ପ୍ରାଚୁର୍ଯ୍ୟ ବୃଦ୍ଧି ପାଇବ ଏବଂ ସମସ୍ତ ଆଶା ଆକାଂକ୍ଷା ଓ ଅଭିଳାଷପୂର୍ଣ୍ଣ ମନରେ ଉନ୍ନତ ଚିନ୍ତାଧାରା, ସୁଦୃଢ଼ ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଉନ୍ନତି ମୂଳରେ ଅଧିକ ଧ୍ୟାନ କରିବେ। ବାଣିଜ୍ୟ ବ୍ୟବସାୟ ଓ ପରିବହନରେ ଆୟ ଅତି ଉତ୍ତମ ହେବ। ଆର୍ଥିକ ସ୍ଥିତିରେ ଉନ୍ନତି ଦେଖାଦେବ। କର୍ମରେ ଆଶାଠାରୁ ଅଧିକ ସଫଳତା ଓ କର୍ମସ୍ଥାନର ସମସ୍ତ ସୁବିଧା ସୁଯୋଗ ହାସଲ କରିବେ। ଯେଉଁମାନଙ୍କର ଅନୁରାଧା ବିଛା ସେମାନେ ସୁଫଳ ପାଇବେ। ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 6। ପ୍ରଭୁ ସ୍କନ୍ଦଙ୍କୁ ଆରାଧନା କଲେ ଆପଣ ବିଶେଷ ଶୁଭ ଫଳ ପ୍ରାପ୍ତ ହେବ। ଧନୁ ରାଶିର ବ୍ୟକ୍ତିବିଶେଷ ମାନେ ଦଶମ ଚନ୍ଦ୍ର ଯୋଗୁଁ କର୍ମ ପ୍ରତି ଏକାଗ୍ରତା ଓ ଆନ୍ତରିକତା ଅଧିକ ରହିବ ଏବଂ ଭାଗ୍ୟ ଅପେକ୍ଷା କର୍ମର ଅଧିକ ଗୁରୁତ୍ୱ ଦେବେ। ବିଶ୍ୱାସ ରହିବ। ଆଜି ଯେକୌଣସି କାମ ଆରମ୍ଭ କରିବେ ସେଥିରେ 100% ସଫଳତା ପାଇବେ ଏବଂ ସମସ୍ତଙ୍କ କର୍ମରେ ଆପଣଙ୍କର କର୍ମ କୁଶଳତା, କାର୍ଯ୍ୟଦକ୍ଷତା ଓ ସମୟାନୁବର୍ତ୍ତିତା ପ୍ରକାଶ ପାଇବେ। ବାଣିଜ୍ୟ ବ୍ୟବସାୟ ପରିବହନରେ ଆୟ ଯାହା ହେଲେ ମଧ୍ୟ ମନରେ ଆତ୍ମସନ୍ତୋଷ, ଆତ୍ମତୃପ୍ତି ରହିବ। ଯେଉଁମାନଙ୍କର ପୂର୍ବଢାସା ଧନୁ ସେମାନେ ସୁଫଳ ପାଇବେ। ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 2। ପ୍ରଭୁ ଜଗନ୍ନାଥଙ୍କ ଆରାଧନା କଲେ ଆପଣ ବିଶେଷ ଶୁଭଫଳ ପ୍ରାପ୍ତ ହେବ।
ମକର ରାଶିର ବ୍ୟକ୍ତିବିଶେଷ ମାନେ କୃଷ୍ଣ ପକ୍ଷର ନବମ ଚନ୍ଦ୍ର ଯୋଗୁଁ ଗୁରୁଜନଙ୍କ ସହ ବିବାଦ, କ୍ଷମତାଶାଳୀ ବ୍ୟକ୍ତିଙ୍କ ସହିତ ଶତ୍ରୁତା ଏବଂ ରାଜନୈତିକ ବ୍ୟକ୍ତିଙ୍କ ସହ ଆକ୍ରୋଶର ଶିକାର ହେବେ। ଉନ୍ନତିମୂଳକ କର୍ମରେ ପ୍ରତିବନ୍ଧକ ଏବଂ ଧାର୍ମିକ କର୍ମରେ ବିଘ୍ନ ଦେଖାଦେବ। ମନ ଅସ୍ଥିର, ବିଷାଦଗ୍ରସ୍ତ ରହିବ, ଚାପଗ୍ରସ୍ତ ରହିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ମାନ୍ଦାବସ୍ଥା ଲାଗି ରହିବ। ଆର୍ଥିକ ସ୍ଥିତି ବିଗିଡ଼ିଯିବ। କର୍ମରେ ବିଫଳତା, ସହକର୍ମୀଙ୍କ ଉପହାସର ପାତ୍ର ହେବେ। ଯେଉଁମାନଙ୍କର ଉତ୍ତରାଢାଷା ଓ ଶ୍ରାବଣ ମକର ସେମାନେ ସତର୍କ ରହିବେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ସଂଖ୍ୟା 11। ମା ଚଣ୍ଡୀଙ୍କୁ ଆରାଧନା କଲେ ଆପଣ ବିଶେଷ ଶୁଭଫଳ ପ୍ରାପ୍ତ ହେବ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ଅଷ୍ଟମ ଚନ୍ଦ୍ର ଅମାବାସ୍ୟା ତିଥି ଯୋଗୁଁ ମନରେ ଦୁଶ୍ଚିନ୍ତା, ଦୁର୍ଭାବନା ଓ ହତୋତ୍ସାହ ଭାବ ପ୍ରକାଶ ପାଇବ ଏବଂ ସମସ୍ତଙ୍କ କର୍ମରେ ଭୁଲ ନିଷ୍ପତ୍ତି ନେବେ। ଉଚିତ କର୍ମରୁ ବିଚ୍ୟୁତ ହୋଇ ଅନୁଚିତ କର୍ମରେ ଆଗ୍ରହ କରି ରଖିବେ ଏବଂ ବିନା କାରଣରେ ବହୁତ ବ୍ୟସ୍ତ ରହିବେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନ ଆୟଠାରୁ ବ୍ୟୟ ଦ୍ୱିଗୁଣ ହେବ ଏବଂ କର୍ମରେ ବିଫଳତା ଓ ସମସ୍ତଙ୍କ କର୍ମରେ ବିବାଦୀୟ ହେବ। ଯେଉଁମାନଙ୍କର ଶତଭିଷା କୁମ୍ଭ ସେମାନେ ସତର୍କ ହେବେ। ଶୁଭ ରଙ୍ଗ ଇନ୍ଦ୍ରନୀଳ, ଶୁଭ ସଂଖ୍ୟା 3। ମା କାଳୀଙ୍କୁ ଆରାଧନା କଲେ ଆପଣ ଶୁଭଫଳ ପ୍ରାପ୍ତ ହେବ। ମୀନ ରାଶିର ବ୍ୟକ୍ତିବିଶେଷ ମାନେ ସପ୍ତମ ଚନ୍ଦ୍ର ଓ ରବିଚନ୍ଦ୍ର ଉଭୟ ନକ୍ଷତ୍ର ଭୋଗ ହେଉଥିବାରୁ ମନରେ ପ୍ରସନ୍ନତା, ଦାମ୍ପତ୍ୟ ଜୀବନରେ ମଧୁରତା, ପରିବାରରେ ମିତ୍ରତା ଓ ସ୍ୱର୍ଗୀୟ ସୁଖ ଅନୁଭବ ହେବ। ଆମୋଦ ପ୍ରମୋଦରେ ମୌଜ ମଜଲିସରେ ଅଧିକ ଆଗ୍ରହ ରହିବ ଏବଂ ପରିବାର ପ୍ରତି ଅଧିକ ଯତ୍ନବାନ ହେବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ ଏବଂ କର୍ମରେ ସଫଳତା ଶୀର୍ଷରେ ରହିବ। ଯେଉଁମାନଙ୍କର ଉତ୍ତରାଭାଦ୍ରା ମୀନ ସେମାନେ ଉପକୃତ ହେବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ସଂଖ୍ୟା 7। ମା ଧୂମାବତୀଙ୍କୁ ଆରାଧନା କଲେ ଆପଣ ବିଶେଷ ଶୁଭଫଳ ପ୍ରାପ୍ତ ହେବ। ଇଏ ତ ଥିଲା 12ଟି ରାଶିର ରାଶିଫଳ। ଆଶା କରେ ଆପଣ ଭଲ ଭାବରେ ବୁଝିପାରିଥିବେ। ଏହିଭଳି ରାଶିଫଳର ଅପଡ଼େଟ୍ ପାଇଁ 1 ମିନିଟ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।